ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସ୍ୱଚ୍ଛତା ଅଭିଯାନ। ସ୍ୱାଧୀନତା ଆନ୍ଦୋଳନର ମୁଖ୍ୟ ପୁରୋଧା ତଥା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ଅବସରରେ ବୁଗୁଡ଼ା ବ୍ଲକର ପ୍ରସିଦ୍ଧ ଶୈବପୀଠ ତଥା ପର୍ଯ୍ୟଟନସ୍ଥଳୀ ବୁଧଖୋଲ ପରିସରରେ ସ୍ୱଚ୍ଛତା ଅଭିଯାନରେ ସାମିଲ ହେବା ସହିତ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆନୁକୂଲ୍ୟରେ ଆୟୋଜିତ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମରେ ଯୋଗଦେଇ ସ୍ୱଚ୍ଛ ସାଥୀ ଓ ବିଭିନ୍ନ ପ୍ରତିଯୋଗିତାରେ ସଫଳତା ପାଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ ସ୍ୱଚ୍ଛତାର ବାର୍ତ୍ତା ଦେଇ ମନ୍ତ୍ରୀ କହିଥିଲେ, ସମସ୍ତଙ୍କୁ ମୋର ଅନୁରୋଧ, ନିଜେ ସ୍ୱଚ୍ଛତା ରହିବା ସହ ନିଜ ପରିବେଶକୁ ସ୍ୱଚ୍ଛ ରଖିବା, ତାହେଲେ ଗାନ୍ଧିଜୀଙ୍କ ସତ୍ୟ, ଅହିଂସା ଓ ସ୍ୱଚ୍ଛତାର ବାର୍ତ୍ତା ସମାଜରେ ସବୁଦିନ ପାଇଁ ବଞ୍ଚି ରହିବ। ଆଜିର କାର୍ଯ୍ୟକ୍ରମରେ ଅତିଥି ଭାବେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ସିଡିପିଓ କାର୍ଯ୍ୟନିର୍ବାହୀ ଅଧିକାରୀ ସୁନନ୍ଦା ସାହାଣୀ, ଅଧ୍ୟକ୍ଷ ଚିତ୍ରସେନ ପ୍ରଧାନ, ଉପାଧ୍ୟକ୍ଷ ଗୀତାଞ୍ଜଳି ପାଢ଼ୀ ଓ ସମସ୍ତ କାଉନସିଲର ଯୋଗଦେଇ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ଦେଖନ୍ତୁ, ଆଜି ପବିତ୍ର ଗାନ୍ଧୀ ଜୟନ୍ତୀରେ ମୁଁ ସର୍ବପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜ୍ଞାପନ କରିବି। ଆଜି ଯେଉଁ ଆମର ମୂଳ ଆଜିର ଏଇ ଯେଉଁ ବୈଠକ ଥିଲା, ସ୍ୱଚ୍ଛତା ହିଁ ସେବା ହିଁ ସ୍ୱଚ୍ଛତା, ଏବଂ ଏହି ପରିପ୍ରେକ୍ଷୀରେ ଯେଉଁ ମହାତ୍ମା ଗାନ୍ଧୀଙ୍କର ଯେଉଁ ବାର୍ତ୍ତାକୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ସ୍ୱଚ୍ଛ ଭାରତ ଶ୍ରେଷ୍ଠ ଭାରତ କରିବା ପାଇଁ ପ୍ରୟାସ କରିଛନ୍ତି, ଆଜି ମଧ୍ୟ ବୁଗୁଡ଼ା ଏନ୍ଆଇସିରେ ସମସ୍ତ କାଉନସିଲର, ଆମର ଚେୟାରମ୍ୟାନ୍, ଆମର ଭାଇସ୍ ଚେୟାରମ୍ୟାନ୍ ଏବଂ ସମସ୍ତ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କର ସହଯୋଗରେ ବୈଠକ ମଧ୍ୟ ବସିଥିଲା। ଏଥିରେ ଆମେ ସର୍ବସମ୍ମତି କ୍ରମେ ନିର୍ଣ୍ଣୟ ନେଲୁ ଯେ କିପରି ଭାବରେ ବୁଗୁଡ଼ାକୁ ସ୍ୱଚ୍ଛ କରାଯିବ ଏବଂ ପରିବେଶକୁ ସୁସ୍ଥ କରାଯିବ। ସେହି ପରିପ୍ରେକ୍ଷୀରେ ମଧ୍ୟ ଆଜି ଆଲୋଚନା କରାଗଲା ଏବଂ ସମସ୍ତଙ୍କର ସହଯୋଗରେ, ସହଭାଗିତାରେ ବୁଗୁଡ଼ାର ପରିବେଶକୁ କିପରି ଭାବରେ ସ୍ୱଚ୍ଛ ରଖାଯିବ ସେଇ ବିଷୟ। କ'ଣ କହିବେ, ଆଜି ଏନ୍ଏସି ତରଫରୁ ସ୍ୱଚ୍ଛତା କାର୍ଯ୍ୟକ୍ରମ ଗାନ୍ଧୀ ଜୟନ୍ତୀ ଅବସରରେ ପାଳନ କରାଯାଉଥିଲା, କ'ଣ କ'ଣ ସବୁ କାର୍ଯ୍ୟକ୍ରମ କରାଗଲା? ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆମର ମାନ୍ୟବର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆସିଥିଲେ ଏବଂ ସମସ୍ତ କର୍ମଚାରୀ, ସ୍ୱଚ୍ଛସାଥୀ ସମସ୍ତେ ପୋଷାକ ବଣ୍ଟନ କରାଗଲା ଏବଂ ପରିବେଶକୁ କେମିତି ଭଲ ରଖିବା, ସ୍ୱଚ୍ଛତା ମଣିଷ ବଞ୍ଚିପାରିବ ଏବଂ ଗଛ ଲଗାଇବା, ପରିବେଶକୁ ସୁରକ୍ଷିତ ରଖିବା, ତା ଉପରେ କାର୍ଯ୍ୟକ୍ରମ ଆଲୋଚନା ହେଲା ଏବଂ କାଉନସିଲ୍ ବୈଠକ ବି ଇଲେକ୍ସନ୍ ପରେ ହେଇନଥିଲା। ଗଞ୍ଜାମ ବୁଗୁଡ଼ାରୁ ସୁନୀଲ କୁମାର ଗୌଡ଼ଙ୍କ ରିପୋର୍ଟ, ମନ୍ଥନ ଲାଇଭ୍।